କୃଷି ଋଣ ଛାଡ଼ ପରେ ଧାନ ବୋନସକୁ ନେଇ ରାଜନୈତିକ ତାତି ଛତିଶଗଡ଼ର ନୂଆ କଂଗ୍ରେସ ସରକାର ଏମ୍ଏସ୍ପି ଉପରେ ସର୍ବାଧିକ ହଜାରେ ଟଙ୍କା ପର୍ଯ୍ୟନ୍ତ ବୋନସ ଘୋଷଣା କରିବା ପରେ ଆମ ରାଜ୍ୟରେ ଆରମ୍ଭ ହୋଇଯାଇଛି ରାଜନୈତିକ ବାକ୍ ବିତଣ୍ଡା। କଂଗ୍ରେସ କହିଛି ଦଳ ଯଦି କ୍ଷମତାକୁ ଆସେ ତେବେ ପାଞ୍ଚ ଘଣ୍ଟା ଭିତରେ କାର୍ଯ୍ୟକାରୀ କରିବ ବୋନସ। ସେହିପରି ବିଜେପି କହିଛି ଚାଷୀଙ୍କର ସବୁ ସମସ୍ୟା ଦୂର କରାଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ଏମ୍ଏସ୍ପି ଉପରେ ବୋନସ ଦେବାକୁ ମନା କରିଛନ୍ତି କେନ୍ଦ୍ର ସରକାର। ଛତିଶଗଡ଼ ସରକାର ନିୟମ ଭାଙ୍ଗିଛନ୍ତି। ଏମ୍ପି ଆସାମ ପରେ ଛତିଶଗଡ଼, କୃଷି ଋଣ ପରେ ବୋନସ। ଛତିଶଗଡ଼ର ନବଗଠିତ କଂଗ୍ରେସ ସରକାର କୃଷି ଋଣ ଛାଡ଼ ସହ ଧାନ କ୍ୱିଣ୍ଟାଲରେ 800ରୁ 1000 ଟଙ୍କା ପର୍ଯ୍ୟନ୍ତ ବୋନସ ଦେବେ ବୋଲି କରିଛନ୍ତି ଘୋଷଣା। ଏମ୍ଏସ୍ପି ସହ ବୋନସ ଲାଗୁ ହେଲେ ଛତିଶଗଡ଼ର ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ମିଳିବ 2500 ଟଙ୍କା। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ରାଜ୍ୟରେ ଦଳ କ୍ଷମତାକୁ ଆସିଲେ ପାଞ୍ଚ ଘଣ୍ଟା ଭିତରେ ବୋନସ ଲାଗୁ କରିବ। ବିଜେପି କହିଛି ଖାଲି ବୋନସ ନୁହେଁ, ଚାଷୀର କଷଣ ଦୂର କରିବାକୁ ଦଳ ପ୍ରତିଶ୍ରୁତିବଦ୍ଧ। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଦେଖିଲେ, ତେଣୁ ଆମେ ବି ଯାହା ଏଠି ପ୍ରତିଶ୍ରୁତି ଦେଉଛୁ ସେ ପ୍ରତିଶ୍ରୁତିକୁ ସିଏ 10 ଘଣ୍ଟାରେ କରିଛନ୍ତି। ଆମେ ଆଉ ତାଠୁ କେତେ କମରେ କରିବ, 5 ଘଣ୍ଟାରେ କରିବା ପାଇଁ ଚେଷ୍ଟା କରିବୁ। ଓଡ଼ିଶାର ଚାଷୀଙ୍କ ପାଇଁ ବିଜେପି ଆସିଲେ କ୍ଷମତାକୁ, ଇଏ ଚାଷୀର ଯେଉଁ ସମସ୍ୟା ଅଛି ଏ ସମସ୍ୟା ହଟିଯିବ। ଆପଣ ଦେଖନ୍ତୁ ସେ କଥା, ସରକାର ଆସିଲେ ଆମେ ବିଚାର କରିବୁ। ଆଜି ଚାଷୀ ନିଶ୍ଚିତ ରୂପେ ଯେଉଁ କଷଣର ଶିକାର ହୋଇଛି ତାକୁ ସେ ପୀଡ଼ାରୁ ଆମେ ମୁକ୍ତ କରିବୁ। ଦୁଇ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାରେ କେନ୍ଦ୍ରର ବିଜେପି ସରକାର ବିଫଳ। ଏମ୍ଏସ୍ପି ଉପରେ ବୋନସ ଦେଲେ ବଳକା ଚାଉଳ ଏଫ୍ସିଆଇ କିଣିବ ନାହିଁ ବୋଲି କେନ୍ଦ୍ର ତାଗିଦ କରିଛି। ଛତିଶଗଡ଼ ସରକାର ନିୟମ ଖିଲାପ କରି ବୋନସ ଘୋଷଣା କରିଥିବାରୁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାର ଗୋଟେ ଆଇନ କରିଛନ୍ତି ଯେ କୌଣସି ରାଜ୍ୟ ମିନିମମ ସପୋର୍ଟ ପ୍ରାଇସ୍ଠୁ ଅଧିକ ପଇସା ଚାଷୀକି ଦେଇପାରିବ ନାହିଁ। ଭାରତୀୟ ଜନତା ପାର୍ଟି ସରକାର ଲିଖିତ ଆକାରରେ ସବୁ ରାଜ୍ୟକୁ ଜଣାଇଛି, ଆଉ ଯଦି ରାଜ୍ୟ ସରକାରମାନେ ଅଧିକ ପଇସା ଦିଅନ୍ତି ତେବେ ସେ ରାଜ୍ୟଠୁ କୌଣସି ଧାନ କିମ୍ବା ଚାଉଳ ଅନ୍ୟ ରାଜ୍ୟକୁ ପଠାଇବା ପାଇଁ ପ୍ରକ୍ୟୁରମେଣ୍ଟ କରାହେବ ନାହିଁ। ଫସଲର ଉତ୍ପାଦନ ଖର୍ଚ୍ଚକୁ ହିସାବ କରି ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିଥାଏ କମିଶନ ଫର୍ ଏଗ୍ରିକଲଚରାଲ କଷ୍ଟ ଆଣ୍ଡ ପ୍ରାଇସ୍ ସିଏସ୍ପି। ସିଏସ୍ପିକୁ ନେଇ କେନ୍ଦ୍ର ରାଜ୍ୟ ଛକାପଞ୍ଝା ଥମିନଥିବା ବେଳେ ବୋନସ ତାତି ରାଜ୍ୟ ରାଜନୀତିକୁ କରିଛି ସରଗରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ମଣ୍ଡଳ, ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।